ସୁରତ ବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ପୂର୍ବରୁ ଏଇ ଯେଉଁ ଉଷୁନା ଅରୁଆ ବିବାଦ, ଇଏ ଢେର ଦିନ ଧରି ଚାଲିଛି ଏବଂ ଆକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଓଡ଼ିଶା ସରକାର ଆକୁ ଗୋଟେ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଚାଷୀଙ୍କ କଥା ଇନଭଲ୍ଭ ଅଛି। ଆପଣ କ'ଣ କହିବେ ଯେ ଏ ଉଷୁନା ଅରୁଆ ବିବାଦ କାହିଁକି, ଆଉ ଓଡ଼ିଶା ସରକାର କାହିଁକି ଅରୁଆ ଚାଉଳ ନକରି ଉଷୁନା ଚାଉଳ କରୁଛନ୍ତି, ଏଥିରେ ସ୍ୱାର୍ଥ କାହାର ଅଛି? ମୁଁ ଆପଣଙ୍କୁ ମନେ ପକେଇଦେବାକୁ ଚାହୁଁଛି, ଗତ ଦିନରେ ଯେତେବେଳେ ଧାନ କିଣାରେ ଦୁର୍ନୀତି ହେଲା, ଯେତେବେଳେ ଚାଷୀମାନଙ୍କୁ ଫେରାଇ ଦିଆଗଲା, ଯେତେବେଳେ ଟୋକନ ଲାପ୍ସ ନାଁରେ ଚାଷୀମାନେ ହଇରାଣ ହେଲେ, ଧାନ ଶହଶହ କ୍ୱିଣ୍ଟାଲ ଗଜା ହେଲା, ନଷ୍ଟ ହେଲା, ସେତେବେଳେ ରାଜ୍ୟ ସରକାର ଏଇଭଳି ଗୋଟିଏ ଗଳାବାଟ ବାହାର କରିଥିଲେ ଖସିଯିବା ପାଇଁ। ସେତେବେଳେ ମଧ୍ୟ କେନ୍ଦ୍ର ଗୋଟିଏ ଟିମ୍ ପଠାଇକିରି ତାର ଅନୁଧ୍ୟାନ କରିଥିଲା ଯେ ବାସ୍ତବ ସ୍ଥିତି କ'ଣ, ଏବଂ ସେ ଅନୁଧ୍ୟାନ ରିପୋର୍ଟ ଆଧାରରେ ଯେଉଁ କଥା ଜଣାପଡ଼ିଲା ଯେ ରାଜ୍ୟ ଯାହା କହୁଛି ଖସିବା ପାଇଁ ବାଟ କରୁଛି। ଆଚ୍ଛା, ଏବେ ଏବେ ଗତ କିଛି ଦିନ ତଳେ ବି କେନ୍ଦ୍ର ସରକାର ୟାକୁ ନେଇକି ଗୋଟେ ମିଟିଂ କରିଥିଲେ, ସେଥିରେ ବି ରାଜ୍ୟ ସରକାର ତାଙ୍କ ପକ୍ଷ ଯାହା ରଖିବା କଥା ରଖିଥିଲେ, ଏବେ ହଠାତ୍ ଚିଠି ଯେଉଁ ଦିଆଗଲା ସେଟା କାହିଁକି? ଆମେ ଜାଣିଛେ ଯେତେବେଳେ ଯେତେବେଳେ ନିର୍ବାଚନ ଆସେ କୌଣସି ଆଗକୁ, ରାଜ୍ୟ ସରକାର କାହା ଉପରେ ଦୋଷ ଦେଇକିରି ଖସିଯିବାକୁ ଚେଷ୍ଟା କରନ୍ତି। ଆଚ୍ଛା, ଗତ ସିଜିନ୍ରେ ଯେଉଁ ଧାନ କିଣି ନାହାନ୍ତି, ଯେଉଁ ଆକ୍ରୋଶ ଚାଷୀଙ୍କ ଭିତରେ ସୃଷ୍ଟି ହେଇଛି, ଆଚ୍ଛା, ଯେଉଁ ସାରା ଓଡ଼ିଶାର ଚାଷୀମାନେ ଗରିବ ନିମ୍ନ ମଧ୍ୟବିତ୍ତ ଚାଷୀମାନେ ଯେଉଁ ହଇରାଣ ହେଇଛନ୍ତି, ଫେରିଛନ୍ତି, ତାଙ୍କ ଉତ୍ପାଦନର ମୂଲ୍ୟ ପାଇନାହାନ୍ତି ରାଜ୍ୟ ସରକାରଙ୍କର ମିଲ୍ ମାଲିକ ସହିତ ମଧୁଚନ୍ଦ୍ରିକା କାରଣରୁ, ମାନେ ମିଲ୍ ମାଲିକ ଉପକୃତ ହଉ, ନିର୍ବାଚନ ପାଣ୍ଠିକି ପଇସା ଆସୁ, ଚାଷୀ ଯାହା ହଇରାଣ ହବା କଥା ହଉ, ଇଏ କଥା କରୁଥିଲା ବେଳେ ପଞ୍ଚାୟତ ନିର୍ବାଚନରେ ତା ଜବାବ ପାଇବେ। ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ଆକ୍ରୋଶମୂଳକ ଭାବରେ ଅଛନ୍ତି, ସେ କଥା ପଚାରିବେ। ତେଣୁ ରାଜ୍ୟ ସରକାର ସେଇ ଉତ୍ତର ଦେବା ପାଇଁ ଏଭଳି ଏକ ବାହାନା ଖୋଜୁଛି ଯେ ଆମ ଏଫ୍ସିଆଇ ଆଉ ଅଧିକା ଦଉ, ଚିଠି ଲେଖିକି ରାଜନୀତି କରୁଛନ୍ତି, ଯାହା ତ କହିବା କଥା ମିଟିଂ। ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଉଷୁନା ଏକ ବାହାନା, ଆମେ ଯେଉଁ ସ୍ୱାର୍ଥ ମିଲରଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ଉଷୁନାକୁ ବାହାନା କରିଛନ୍ତି? ବାହାନା ମାନେ ଖସିଯିବା ପାଇଁ, ଦୋଷମୁକ୍ତ ହେବା ପାଇଁ। ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ।